ସମ୍ବଲପୁରରୁ ଆସିଛି। ପ୍ରଥମତଃ ରଜ ମହୋତ୍ସବ ହେଉଛି ଏଠି ବିଷ୍ଣୁପ୍ରିୟା ଜୁଏଲର୍ସ ପକ୍ଷରୁ। ଆଜି ଆପଣ ଆଜି ସମ୍ବଲପୁର ନାଚରେ ନାଚ କରି ପ୍ରଥମ ପ୍ରାଇଜ୍ ପାଇଛନ୍ତି। ଯେଉଁ କାର୍ଯ୍ୟକ୍ରମଟା ହେଉଛି କ'ଣ କେମିତି କାର୍ଯ୍ୟକ୍ରମ ନେଇ କହିବା? କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗୁଛି ଆଉ ଆଗକୁ ବି ଏମିତି ହଉଥାଉ ସେଇଟା ମୋର ଆଶା ଅଛି। କରିଛି ବାହାରକୁ ବି ଯାଏ, ନେପାଳ ନେପାଳ ଗୋଆ ଇଣ୍ଡିଆ ବାହାରକୁ। ଇନ୍ଦୁମତୀ ସାହୁ ସେ ତ ବିଭିନ୍ନ ଗାଁରେ କିନ୍ତୁ ରଜ ମହୋତ୍ସବ କରାଉଛନ୍ତି ଆଉ ସବୁ ମହିଳାମାନେ ଛୋଟ ଛୋଟ ଛୁଆ ସବୁଥିରେ ଭାଗ ନେଉଛନ୍ତି। ଦୌଡ଼ି ଖେଳ, ପୁଚି ଖେଳ, ମୁରୁଜ ପକା ସବୁଥିରେ ଭାଗ ନେଇକିନି ଖେଳୁଛନ୍ତି। ପୁରସ୍କାର ବି ଦିଆହେଉଛି, ଗୀତ ସବୁ ପ୍ରକାର ହେଉଛି। ବାହାର ବାହାର ଗାଁ ଦେଶରେ ଛୋଟ ଛୋଟ ଗାଁ ମାନଙ୍କରେ ଯାଇକିନି କରୁଛନ୍ତି। ଗାଁରେ ଯେଉଁ ଛୋଟ ଛୋଟ ପ୍ରତିଭାମାନେ ଅଛନ୍ତି, ନାଚ ଗୀତ ଡ୍ୟାନ୍ସ ସବୁ କିଛି କରିପାରୁଛନ୍ତି, ସେ ଲୁଚି ରହିକି ଘର ଭିତରେ ରହୁଛନ୍ତି ନା, ତାଙ୍କର କିଛି ବାହାରକୁ ପଦାକୁ ବାହାରି ପାରୁନି। ଏଣୁ କରିକି ଆମ ବିଷ୍ଣୁପ୍ରିୟା ଜୁଏଲର୍ସରେ ଏଇ କାର୍ଯ୍ୟକ୍ରମଟି କରିଛୁ। ପିଲାମାନେ ବାହାରିବେ, ମହିଳାମାନେ ବି ବାହାରିବେ। ମୋ ନାଁ ଶର୍ମିଳା ମିଶ୍ର, ମୁଁ ଏଇଠି ମାଧପୁରରୁ ହଉ ଘର ଭୁବନ, ଆଉ ଏଇଠି ଆଜି କମ୍ପିଟିସନ୍ ଥିଲା ଆଣ୍ଡ ମୁଁ ବାହାରେ ରହେ, ଆଜି ହିଁ ଆସିକି ପହଞ୍ଚିଛି ଆଣ୍ଡ କମ୍ପିଟିସନ୍ରେ ଭାଗ ନେଇଥିଲି। ମୋତେ ବହୁତ ହିଁ ଭଲ ଲାଗିଲା, ଭାବିନଥିଲି ଖେଳଟା ଏତେ ଇଣ୍ଟରେଷ୍ଟିଂ ଥିବ ଆଣ୍ଡ ସବୁ କିଛି ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି। ମୋତେ ବହୁତ ହିଁ ଭଲ ଲାଗିଲା ଆଣ୍ଡ ଦେଖିକି ବି ଭଲ ଲାଗୁଛି, ସମସ୍ତେ ଇଣ୍ଟରେଷ୍ଟିଂ ଅଛନ୍ତି ଏସବୁକୁ ନେଇକି। ତ ଥ୍ୟାଙ୍କସ୍ ଟୁ ବିଷ୍ଣୁପ୍ରିୟା ଜୁଏଲର୍ସ, ଏମିତି ସବୁ ବର୍ଷ ସବୁ ଜାଗାରେ ଏମିତି ଗୋଟେ ଗୋଟେ ଫଙ୍କସନ୍ ଆରେଞ୍ଜ କରନ୍ତୁ ଯେଉଁଟାକି ସମସ୍ତଙ୍କୁ ଗୋଟେ ପ୍ରୋତ୍ସାହନ କରିବ। ଥ୍ୟାଙ୍କ ୟୁ। ଆମ ଗାଁରେ ରଜ ମହୋତ୍ସବ ହେଇଛି, ଏଥିପାଇଁ ଆମେ ବହୁତ ଖୁସି। ବିଷ୍ଣୁପ୍ରିୟା ଜୁଏଲର୍ସ ଏଇ ରଜ ଅର୍ଗାନାଇଜ୍ କରିଛି, ରଜ ମହୋତ୍ସବ, ତ ମୋତେ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ରଜରେ ଦୋଳି ଖେଳୁ, ଫାଷ୍ଟ ଟାଇମ୍ ଏଇ ବର୍ଷ ରଜ ମହୋତ୍ସବରେ ପାର୍ଟିସିପେଟ୍ କରିକି ବହୁତ ବହୁତ ଖୁସି ଲାଗୁଛି।